ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କେକେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ଆଜି ଆମେ ଯିବା ଲିଙ୍ଗରାଜଙ୍କ ରଥଯାତ୍ରା ଦେଖିବା। ଲିଙ୍ଗରାଜଙ୍କ ରଥଯାତ୍ରା ପ୍ରତିବର୍ଷ ଚୈତ୍ର ମାସ ଅଶୋକାଷ୍ଟମୀ ଦିନ ଆରମ୍ଭ ହୋଇଥାଏ। ଏଇଥିରେ ଲିଙ୍ଗରାଜ ମହାପ୍ରଭୁ ରୁକୁଣା ରଥରେ ବସିକି ଯାଇଥାନ୍ତି ମାଉସୀ ମାଙ୍କ ଘରକୁ। ତ ରଥଯାତ୍ରା ଦେଖିବା ଯିବା ପୂର୍ବରୁ ଲିଙ୍ଗରାଜଙ୍କ ରୁକୁଣା ରଥ ବିଷୟରେ କିଛିଟା ଜାଣିବା। ତ ଚାଲନ୍ତୁ। ଯେମିତିକି ଆମର ପୁରୀରେ ଜଗନ୍ନାଥଙ୍କ ରଥଯାତ୍ରା ହୁଏ, ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଦେବର ରଥର ନାମ ହେଉଛି ତାଳଧ୍ୱଜ ଆଉ ସୁଭଦ୍ରା ରଥର ନାମ ହେଉଛି ଦେବଦଳନ। ସେହିପରି ଆମର ଲିଙ୍ଗରାଜ ମହାପ୍ରଭୁଙ୍କ ରଥର ନାମ ହେଉଛି ରୁକୁଣା ରଥ, ଯାହାକି ଯାହାର ହାଇଟ୍ ହେଉଛି 35 ଫୁଟ। ଆଉ ଆପଣମାନେ ଜାଣିଥିବେ, ଜଗନ୍ନାଥ ନନ୍ଦିଘୋଷ ରଥରେ 16ଟା ଚକା ଥାଏ, କିନ୍ତୁ ଏଇଥିରେ ଚାରୋଟି ମାତ୍ର ଚକା ଥାଏ। ଏଇଥିରେ ଆମର ମାନେ ରଥଯାତ୍ରା ଦିନ ଆମର ଚନ୍ଦ୍ରଶେଖର ମହାରାଜ ଏବଂ ରୁକ୍ମିଣୀ ମହାରାଣୀ, ବାସୁଦେବ ଆମ ଲିଙ୍ଗରାଜ ମନ୍ଦିର ଠାରୁ ମାଉସୀ ମା ମନ୍ଦିରକୁ ଯାତ୍ରା କରିଥାନ୍ତି। ଏଇ ଯାତ୍ରାଟା 5ରୁ 7 ଦିନ ହୋଇଥାଏ। ତ ଚାଲନ୍ତୁ ଦେଖିବା ଆଉ କିଛିଟା ବି ବର୍ତ୍ତମାନ ଜାଣିବା। ଆମେ ଆସି ପହଞ୍ଚିଯାଇଛନ୍ତି ରଥ ଆଉ ଲିଙ୍ଗରାଜ ଓଲ୍ଡ ଟାଉନରେ, ଯାହାକି କାଲି ରଥ ଅଧା ଟଣା ହେଇଯାଇଥିଲା। ମୁଁ ଆଜି ସେକେଣ୍ଡ ଦିନ ଆସିଛି। ଏ ଆଗରେ ଦେଖିପାରୁଥିବେ, ରୁକୁଣା ରଥ ଅଛି। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ପ୍ରବଳ ଭିଡ଼ ମଧ୍ୟ ଅଛି। ଏଇ ଦେଖିପାରୁଥିବେ ଆପଣ, ଆଗରେ ରୁକୁଣା ରଥ ମଧ୍ୟ ଅଛି। ଆଉ ରୁକୁଣା ରଥଟି ଆପଣମାନେ ଜାଣିଛନ୍ତି କି, ରୁକୁଣା ରଥ ରଥ ଯେଉଁଟାକି ମହାପ୍ରଭୁ ଲିଙ୍ଗରାଜ ଯାତ୍ରା କରିଥାନ୍ତି ମାଉସୀ ମା ଘରକୁ, ଏଇ ରଥଟି ବ୍ରହ୍ମା, ଯିଏ ସୃଷ୍ଟିକର୍ତ୍ତା ବ୍ରହ୍ମା, ମହାପ୍ରଭୁ ଶିବଙ୍କୁ ଏଇଟା ଦେଇଥିଲେ, ଗିଫ୍ଟ କରିଥିଲେ। ପୁରା ପ୍ରବଳ ଭିଡ଼ ଅଛି। ତାପରେ ଆମର ସିକ୍ୟୁରିଟି ବି ଭଲ ସୁବିଧା ଅଛି। ପୋଲିସ ମାନେ ଭଲ ପ୍ରୋଟେକ୍ସନ୍ ମଧ୍ୟ ଦେଉଛନ୍ତି। ମୁଁ ମୋର ଇଚ୍ଛା ଥିଲା, ମାନେ 5 ବର୍ଷ ହେଲା ମୁଁ ଭାବୁଥିଲି ଯିବି, ଦର୍ଶନ କରିବି, ରଥ ଟାଣିବି, କିନ୍ତୁ ସମୟ ହେଇପାରୁନଥିଲା, ଯାଇପାରୁନଥିଲି। କିନ୍ତୁ ବହୁତ ଖୁସିର କଥା, ମୋତେ ଆଜି ସମୟ ମିଳିଛି। ଆଜି ଆସିଛି ଦର୍ଶନ କରିବାକୁ। ଦର୍ଶନ ମଧ୍ୟ ମିଳିଲା ଆଉ ରଥ ବି ଟାଣିବି। ତ ଚାଲନ୍ତୁ, ରଥ ଟଣା ହେଉଛି, ମୁଁ ବି ଭାଗ ନେଇଛି, ଟାଣିବି ରଥ। ଟାଣି ଟାଣି ଯିବା ଆଉ ଦେଖିବା। ବର୍ତ୍ତମାନ ତିନି ମୁଣ୍ଡିଆ ଦେଉଳ ପାଖରେ ହେଇଛନ୍ତି ଠାକୁର। ଜଗନ୍ନାଥ ରଥ ଯେମିତି ଆରାମସେ ମାନେ ଆସନ୍ତି, କିନ୍ତୁ ଏ ରଥ ଟିକେ କଷ୍ଟ ହୁଏ। ଠାକୁର ଆସିବାକୁ ଟିକେ କଷ୍ଟ କଷ୍ଟ ହୁଅନ୍ତି। ଠାକୁର ପୁରା ରହି ରହିକା ରହି ରହିକା ଆସନ୍ତି। ମାନେ ଭକ୍ତ ସହିତ ପୋଲିସ ମଧ୍ୟ ମିଶିକି ଲିଙ୍ଗରାଜଙ୍କ ରଥକୁ ଟାଣୁଛନ୍ତି, ମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଖାପାଖି ଆମର ମାଉସୀ ମା ମନ୍ଦିର ପାଖାପାଖି ହେଇଗଲାଣି। ସୂର୍ଯ୍ୟ ଅସ୍ତ ହେଇଗଲା, ଆଉ ରଥ ତ ଟଣା ହେଇପାରିବନି। ତ ଆପଣମାନେ ତ ଦେଖିଲେ ରଥଯାତ୍ରା, ଲିଙ୍ଗରାଜଙ୍କ ରଥଯାତ୍ରା। ଭିଡ଼ିଓଟି ଯଦି ଭଲ ଲାଗିଛି, like, comment, share and subscribe ମଧ୍ୟ କରିବେ, କରିବାକୁ ଜମାରୁ ଭୁଲିବେନି। ଏଇ ଲିଙ୍ଗରାଜଙ୍କ ରଥଯାତ୍ରା ଯେଉଁଟା 5ରୁ 7 ଦିନ ପର୍ଯ୍ୟନ୍ତ ହୋଇଥାଏ। ଲିଙ୍ଗରାଜ ମହାପ୍ରଭୁ ଯାଇ ମାଉସୀ ମା ରହିଥାନ୍ତି, ପୁଣି ରିଟର୍ନ ହେଇକି ଆସିଥାନ୍ତି। କିନ୍ତୁ ରିଟର୍ନଟା ଏତେ ମାନେ ଆମର ଯେମିତି ଜଗନ୍ନାଥ ମହାପ୍ରଭୁ ବାହୁଡ଼ା ରଥଯାତ୍ରା ହୁଏ, କିନ୍ତୁ ଏଇଠି ବାହୁଡ଼ା ହୁଏନି। ସେ ମହାପ୍ରଭୁ ଲିଙ୍ଗରାଜଙ୍କର ବାହୁଡ଼ା ହୁଏନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।